ପାଖେଇ ଆସିଲାଣି ବିଜେପୁର ଉପନିର୍ବାଚନ ତାରିଖ। ଏଥିପାଇଁ ସେଠାରେ ରାଜନୈତିକ ମାହୋଲ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଅସନ୍ତୁଷ୍ଟ ନେତା କିନ୍ତୁ ଭୁବନେଶ୍ୱର ଛାଡ଼ୁନାହାନ୍ତି। ବିଜେପି ନେତା ଅଶୋକ ପାଣିଗ୍ରାହୀ ରାଜଧାନୀରେ ବିଜେଡି ନେତାଙ୍କ ଘରେ ବୁଲୁଛନ୍ତି। ବିଜେପି ଟିକେଟ୍ ଦେଇନଥିବାରୁ ସେ ଅସନ୍ତୁଷ୍ଟ ଅଛନ୍ତି। କାଲି ବିଜେପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ ଥିବାବେଳେ ଆସନ୍ତା 14ରେ ଆସିବେ ସ୍ମୃତି ଇରାନୀ। ବିଜେପୁର ଉଠୁଛି ପଡ଼ୁଛି, ହେଲେ ଅସନ୍ତୁଷ୍ଟ ନେତା ଭୁବନେଶ୍ୱର ଛାଡ଼ୁନାହାନ୍ତି। 2018 ବିଜେପୁର ଉପନିର୍ବାଚନରେ ବିଜେଡ଼ିରୁ ଆସି ବିଜେପି ପ୍ରାର୍ଥୀ ହୋଇଥିବା ଅଶୋକ ପାଣିଗ୍ରାହୀ ଏଠାରେ ବିଜେଡ଼ି ନେତାଙ୍କ ଘରକୁ ଘର ବୁଲୁଛନ୍ତି, ସଚିବାଳୟ ଯାଇ ମନ୍ତ୍ରୀଙ୍କୁ ଭେଟୁଛନ୍ତି। 2019 ସାଧାରଣ ନିର୍ବାଚନ ଏବଂ ଏବେ ଚାଲିଥିବା ଉପନିର୍ବାଚନରେ ବିଜେପି ତାଙ୍କୁ ଟିକେଟ୍ ଦେଇନଥିବାରୁ ଅସନ୍ତୁଷ୍ଟ ଅଛନ୍ତି ଅଶୋକ ପାଣିଗ୍ରାହୀ। ତେଣୁ ମୂଲଚାଲ କରି ପୁଣି ବିଜେଡ଼ିକୁ ଫେରିଯିବା ଲାଗି ଯୋଜନା କରୁଛନ୍ତି। ବୋଧହୁଏ ଦିନେ ଦୁଇ ଦିନ ଭିତରେ ସେ ବିଧିବଦ୍ଧ ଭାବେ ବିଜେଡ଼ିରେ ମିଶିବା ନେଇ ନିଷ୍ପତ୍ତି ନେଇପାରନ୍ତି। ସେପଟେ କଂଗ୍ରେସର ଟିକେଟ୍ ଆଶାୟୀ ରିପୁନାଥ ସେଠ ବି ଡେରା ପକାଇଛନ୍ତି ଭୁବନେଶ୍ୱରରେ। ଯେହେତୁ କଂଗ୍ରେସ ଏଥର ବିଜେପୁରରେ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି, ସେଥିପାଇଁ ରିପୁନାଥ ଦଳ ଛାଡ଼ିବେ ନା ଦଳରେ ରହିବେ ସେ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି। ଆଜି ଅବଶ୍ୟ ପିସିସି ସଭାପତି ତାଙ୍କୁ ଡାକି ଦଳ ନ ଛାଡ଼ିବା ଲାଗି ବୁଝାଇଛନ୍ତି। ରିପୁନାଥ ବି ମାନିଯାଇଛନ୍ତି, ହେଲେ ସେ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର ନ କରି କଂଗ୍ରେସ ପାଇଁ ପ୍ରଚାର କରିବାକୁ କହି କଥାଟାକୁ ଆଉ ଟିକିଏ ସସ୍ପେନ୍ସରେ ରଖିଛନ୍ତି। ଗତ ଇଲେକ୍ସନ୍ ଯେତେବେଳେ ସାଧାରଣ ନିର୍ବାଚନ ହେଲା 2019 ସେତେବେଳେ ବି ମୋତେ କୌଣସି ଦାୟିତ୍ୱ ଦେଲେନି କି କୌଣସି ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ମୋତେ ବି ସାମିଲ କଲେନି। ମୁଁ ନିରବ ଥିଲି, କିନ୍ତୁ ନିରବ ଥିଲେ ମୋର ସମର୍ଥକମାନେ ଦଳ ପାଇଁ ପ୍ରଚାର କରିଥିଲେ କାର୍ଯ୍ୟ କରିଥିଲେ। ଏଇ ଯେ ବର୍ତ୍ତମାନ ଉପନିର୍ବାଚନ, ସେ ଗତ ନିର୍ବାଚନ ସାଧାରଣ ନିର୍ବାଚନ, ଏଇଟା ବି ସେମାନେ ଦଳ ମୋତେ ବିଶ୍ୱାସ କରୁନି, ମୋତେ କ'ଣ ସବୁ କିଛି ମୁଇଁ ବି ସନ୍ଦେହରେ ପଡ଼ିଯାଇଛି। ମୁଁ ସେତେବେଳେ କହିଥିଲି ମୋର ବ୍ୟକ୍ତିଗତର ଅସନ୍ତୋଷ ଦଳର ନେତା ପ୍ରତି କିମ୍ବା ଦଳ ପ୍ରତି ମୁଁ କେବେ ଜାହିର କରିନଥିଲି। ଦଳ ପାଇଁ କରିବୁ, ଦିଲ୍ଲୀପ ପଣ୍ଡା କିଏ? କଂଗ୍ରେସ ପ୍ରାର୍ଥୀ। ଦଶହରା ସରିବା ପରେ ଏବେ ନେତାଙ୍କ ଭିଡ଼ ବିଜେପୁରରେ। କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ୍ ଶୋ ଅଛି ସେଠାରେ। 14ରେ ଆସିବେ ସ୍ମୃତି ଇରାନୀ। ସେପଟେ ବିଜେଡ଼ିର ଡଜନେ ମନ୍ତ୍ରୀ ବ୍ୟାଗ ବସ୍ତାନୀ ଧରି ପହଞ୍ଚିଗଲେଣି ବିଜେପୁରରେ। 17 ଓ 18ରେ ନବୀନ ପ୍ରଚାର ମୈଦାନକୁ ଓହ୍ଲାଇବେ। କଂଗ୍ରେସ ବି ପ୍ରଚାର କାମ ଆରମ୍ଭ କରିଦେଇଛି। ରିପୁନାଥ ସେଠଙ୍କୁ ମନାଇବାରେ କଂଗ୍ରେସ ସଫଳ ହେବା ପରେ ଦଳର ନେତା ଓ କର୍ମୀ ବିଜେପୁରରେ କ୍ୟାମ୍ପ ପକାଇବେ ଖୁବ୍ ଶୀଘ୍ର। ଆମର କର୍ମୀ ଭାଇମାନେ ଭଉଣୀମାନେ ସମସ୍ତେ ମିଶିକରି ଆମେ ପ୍ରଚାରରେ ଆରମ୍ଭ କରିଛୁ। ଆଉ ଆମର ବିଜେପୁରରେ ନିଶ୍ଚିତ ଭାବେ ବିଜେଡ଼ି ବାଜିମାତ କରିବ। ଲୋକ ବହୁତ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଲୋକ ପାଖରେ ପହଞ୍ଚି ସାରିଛି, ଆଉ ସମସ୍ତେ ସମ୍ପୂର୍ଣ୍ଣ ଆସ୍ଥା ରଖିଛନ୍ତି ଆମର ବିଜେପୁରରେ ବିଜେଡ଼ି ବାଜିମାତ କଲେ ଆମର ଅଞ୍ଚଳର ବିକାଶ ହେବ। ଏଠି ଚାହାନ୍ତି ଲୋକେ କେମିତି ଗୋଟେ ଜଳସେଚନ ପ୍ରକଳ୍ପ, ଲୋକେ କେମିତି ଚାଷୀ ସୁଫଳ ପାଇବେ, କିନ୍ତୁ ନବୀନ ପଟ୍ଟନାୟକ ଆସିଲେ ଲୋକଙ୍କୁ ଭୁଆଁ ବୋଲି ଏଠି ଗୋଟେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ହେବ ଗଙ୍ଗାଧରଙ୍କ ନାଁରେ। ଏକରେ ଗଙ୍ଗାଧରଙ୍କୁ ବି ଠକିଲେ ଏବଂ ବିଜେପୁରବାସୀଙ୍କୁ ବି ଠକିଲେ। ଲୋକଙ୍କ ହିସାବରେ ରହିକି ଦୁର୍ନୀତି କେମିତି ମୋଟେ ଛୁଇଁ ପାରିବନି, ଏ ଅଞ୍ଚଳରୁ ଦୁର୍ନୀତିକୁ କେମିତି ହଟେଇବି, ସେମିତିଆ ହେଉଛି ମୋର ମୂଳ ଲକ୍ଷ୍ୟ। ପ୍ରତିକ୍ରିୟା ବହୁତ ତୀବ୍ର ଅଛି, କାରଣ ଆମର ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ଆସି ଏଇଠି ଲଢ଼ିଥିଲେ ଏବଂ ପରବର୍ତ୍ତୀ କାଳରେ ସେ ବିଜେପୁରକୁ ଧୋକା ଦେଇକରି ବିଜେପୁରକୁ ଲାତ ମାରିକି ସେ ରିଜାଇନ୍ କରିକି ଛାଡ଼ିକି ପଳେଇଗଲେ। ଏଇଟା ବହୁତ ତୀବ୍ର ପ୍ରତିକ୍ରିୟା ଅଛି। ଲୋକମାନଙ୍କ ଭିତରେ ବିରାଟ ପ୍ରଶ୍ନ ଆସୁଛି ଯେ ନବୀନ ବାବୁ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଆସିଲେ କାହିଁକି, ଆଉ ଯଦି ଆସିଲେ ଛାଡ଼ିଲେ କାହିଁକି? 2018 ଉପନିର୍ବାଚନରେ ବିଜେପୁରରେ ଯେଉଁ ଉଷ୍ମତା ଥିଲା ତାହା ଅବଶ୍ୟ ଏଥର ନାହିଁ, କିନ୍ତୁ ସବୁ ଦଳ ପ୍ରତିପକ୍ଷକୁ କାଟେ କି ଟକ୍କର ଦେବା ମୁଡ଼ରେ ରହିଛନ୍ତି। ବରଗଡ଼ରୁ ବ୍ୟୋମକେଶ କର, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।